ଏବେ ଏବେ କିଛି ଦିନ ହେଲା ପ୍ରଖ୍ୟାତ କମେଡ଼ିଆନ୍ ବଲିଉଡ଼ର ଆସିଥିଲେ କପିଲ ଶର୍ମା ପୁରୀ ଜଗନ୍ନାଥ ବୁଲିବା ପାଇଁ। ତ ତାକୁ ଆମର ଓଡ଼ିଶାର ମିଡ଼ିଆ ବାଲା ଭାଇମାନେ କେମିତି ବିଭିନ୍ନ ପ୍ରକାର, ଆପଣ ୟୁଟ୍ୟୁବ୍ ଲଗେଇଦେବେ, ବିଭିନ୍ନ ପ୍ରକାର ଆଙ୍କରିଂରେ ଆପଣ ଦେଖିବେ। ବର୍ତ୍ତମାନ ଏକ୍ଜାମ୍ପଲ୍, ବର୍ତ୍ତମାନ କପିଲ ଶର୍ମା ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ଜଗନ୍ନାଥ ମନ୍ଦିର କପିଲ ଯିବେ, ପ୍ରଖ୍ୟାତ କମେଡ଼ିଆନ୍ ବଲିଉଡ଼ର ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ବଲିଉଡ଼ର କମେଡ଼ିଆନ୍ ପୁରୀ ଜଗନ୍ନାଥ ମନ୍ଦିର ଆସିଛନ୍ତି, କପିଲ ବର୍ତ୍ତମାନ ଦୁଇଟି ପାହାଚ ଚଢ଼ିଛନ୍ତି। କିରେ ଭାଇ, ଟୋଟାଲି ତ 22ଟା ପାହାଚ, ଆଉ 2ଟା ପାହାଚ ଚଢ଼ିଛନ୍ତି, ଆଉ 20ଟା ବାକି ଅଛି। ଭାଇ, ଏତେ କଥା କହିବା କ'ଣ ଦରକାର? କପିଲ ଶର୍ମା ଭଗବାନ ନୁହଁ, ସ୍ୱୟଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି, ମାନେ କୋଟି କୋଟି ଭକ୍ତଙ୍କର ସେ ହେଉଛନ୍ତି ପ୍ରଭୁ। ଇଏ ତାଙ୍କ ପାଖକୁ ଆସିଛନ୍ତି କପିଲ ଶର୍ମା, କିନ୍ତୁ ଆପଣ ତାକୁ ଏମିତି କରୁଛନ୍ତି ଯେମିତି ଲାଗୁଛି ଜଗନ୍ନାଥ ସତେ କି ତାଙ୍କ ପାଖକୁ ଯାଇଛନ୍ତି କି ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥଙ୍କର କ'ଣ କାମ ଅଛି କି କପିଲ ଶର୍ମା ପାଖରେ ସେମିତି। ଆରେ ଭାଇ, ନର୍ମାଲରେ କୁହ, କପିଲ ଶର୍ମା ଜଗନ୍ନାଥ ମନ୍ଦିର ଆସିଛନ୍ତି ବୁଲିବା। ସେମିତି ପଖାଳ ଦିବସ ଦିନ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀକୁ କେମିତି ଆମ ମିଡ଼ିଆ ଭାଇମାନେ କେଉଁ ଟାଇପ୍ର କହିଥିଲେ ନା, ବର୍ତ୍ତମାନ ପଖାଳ ଖାଇବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନ ପଖାଳ ଖାଇବେ, ପଖାଳ ଖାଇବାକୁ ଯାଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁଅ, ବର୍ତ୍ତମାନ ପଖାଳ କଂସା ପାଖରେ ବସିଲେ, ଓଡ଼ିଶାର ପ୍ରଖ୍ୟାତ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଖାଳ କଂସାକୁ ଖାଇବାକୁ ଯାଉଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ପଖାଳ ଖାଇବେ। ଆରେ ଭାଇ, ସେ ତ ପଖାଳ ଖାଇବେ ଏଇ ମିଡ଼ିଆ ଭାଇମାନେ କହିଦେଇ, କିନ୍ତୁ କେହି କହିଲେନି ପଖାଳରେ ଲୁଣ ପଡ଼ିଛି ନା ନାହିଁ। କ'ଣ କରିବେ ବିଚରା, ମାଛ ପିସ୍ଟେ ଆଳୁ ଟିକେ ଖାଇକି ଉଠିଗଲେ। କାହିଁକି ନା ପ୍ରକୃତରେ ଭାତରେ ଲୁଣ ପଡ଼ିନଥିଲା। ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ମୁଖରୁ କହୁଛନ୍ତି, ଦେଖନ୍ତୁ। ପଖାଳରେ ଲୁଣ ପଡ଼ି ନାହିଁ। मजा आया।